पूर्वतन बाचस्पति शरत करंक देहांत पूर्वतन बाचस्पति शरत करंक देहांत होईछि ए खबर वर्तमान सामना को आसुछि पुआ सुमन कर देइछंती एही सूचना ए संपर्क रे अधिक सूचना देबा पई फोन लाइन रे जोडी होईछंती हमर प्रतिनिधि सुकांत सुकांत अधिक सूचना कोन देखु पूर्वतन बाचस्पति शरत देहांत एक घर हस्पिटाल चिकित्सित होते कि दिन धरिकी भुवनेश्वर से आज पु सुमन गणमाध्यम सूचना देखते बापा तेणु निश्चित भाव में जब आम देखा शरतर जन जो बाचस्पति थे जन इंटेलेक्चुअल लोक भाव आम समस्ते परिगणना करुले तेना जो कॉन्स्टिट्यूशन उपरे भल धारणा थिला एवं वेल रीड बोली कहा जाए एवं अनेक थर से जीति मंत्री किंतु जितेबाला विजु जनता दल रे से थिला बेले बाचस्पति थिले मंत्री मध्य थिले किंतु परवर्ती मुहूर्त रे जितेबाला तांकर फोट दलीय नेता सहित किछु मनोमालिन्य होइथै पारे जो से दल छाड़ी पुनी कांग्रेस रे जोग देथिले से जीति नहांती अनेक थर लास्ट मोमेंट रे से निर्वाचन रु आउ कंटेस्ट न करी ओहरी जाइथिले जो इलेक्ट्रल पॉलिटिक्स रु ओहरी जाइथिले एवं अनेक दिन धरिकी असुस्थ थिबा कारण रु मेडिकल रे भर्ती होइथिले मोनंगर देहांत खबर आसीछि बर्तमान ओके निहाती भाव में तेज शरत करंकर परलोक पूर्वतन बाचस्पति शरत करंकर परलोक जहां सुकांत आपण सूचना देउछंती जे एक बार्धक्य जनित जोगु ही परलोक होईछि एवं एक घरै हॉस्पिटल रे से शेष निश्वास त्याग करिछंती 81 वर्ष वयस रे बाचस्पति शरत करंकर मृत्यु होईछि जहां सूचना रहीछि जे बार्धक्य जनित रे से आक्रांत थिले एवं बार्धक्य जनित जोगु ही तांकर मृत्यु होईछि 2000 रु 2004 पर्यंत से विधानसभा बाचस्पति रही थे 81 वर्ष बयस परलोक कटक महांगारू से अनेक थर निर्वाचित होती पूर्वतन बाचस्पति शरत करों देहांत तो जहां वर्तमान समय एक दुखद खबर आसी पहुंची बार्धक्य जोगू ही मृत्यु हो पुआ सुमन सूचना देते भुवनेश्वर एक घर हस्पिटाल से चिकित्साधीन थे 81 वर्ष बयस परलोक तेणु घर हस्पिटाल से शेष निश्वास त्याग करचस्पति एकाधिक थर से मंत्री रही थे कटक महांगारू एकाधिक थर से मंत्री होते बाचस्पति रही शरत करंकर जहां वर्तमान समय एक दुखद खबर परलोक होइछे सुकांत जो भाव में आज सूचना देखते कि एकाधिक थर से मंत्री रही थे कि मनोमालिन्य हुए तो स्वास्थ्यगत समस्या जो किंतु जितेबले से आउ कि आशा करून से एभली कि चित्र देखा मिली जे सामना को से आसुन पर्दा पछरे रही जाते निश्चित भाव देखो लास्ट मोमेंट कहूँ पॉलिटिक्स दूरे रखी थे दुईट कारण एक तो विनेबिलिटी गोटे फैक्टर रहा जेहेतु निर्वाचन जो कंटेस्ट कर विफल होगा न जीतवा पर तार से डिसइंटरेस्ट कले द्वितीय कथा हूँ जो दल बदल जो हूँ तर जो जी सपोर्ट बेस हिरोजन आसला सी जो समय नेता आसे आम देखीचे से धरती दिन नेता अर्थात आम दाम राउत होगा कि ना शरत हूँ ओल्ड लीडर अर्थात विजु पटनायक समय नेतृत्व से सामना को आसते तेणु बर्तमान जो करेन्ट पॉलिटिक्स सहित से निजी को खाप खुआई पार नाइपर आम अनेक इंटरव्यू आनीचु से जो इलेक्ट्रल पॉलिटिक्स को लास्ट मोमेंट बहुत अवॉइड करती सहित जो इश्यू बेस्ट किसी कमेंट इश्यू से मुंड खेल चाहती ना कमेंट रिलक्टेंट फिल करती तेणु गोटे कथा स्पष्ट से जेहेतु अनेक दिन धरिकी से राजनीति में निजस्व गोटे आइडियोलोजी निजस्व गोटे अप्रोच थिला पॉलिटिक्स प्रति जितने परिवर्तन होती धीरे धीरे एक्टिव पॉलिटिक्स निजी को दूरे रखी थे स्थिति है विजु जनता दल छाड़ी से कांग्रेस को आसिले कि राजनीति क्या अण कांग्रेस राजनीति से कैरियर आरंभ करते कि राजनीतिक जो परिवर्तित राजनीतिक परिस्थित पुणी कांग्रेस को आसिक जॉइन करते टिकेट नहीं कि हारी जाते
ତା ପରଠାରୁ ସେ ନିଜକୁ ରାଜନୀତିରୁ ଦୂରେଇ ରଖିଥିଲେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ସେ ବାଚସ୍ପତି ଥିଲେ ଡେଫିନେଟଲି ତାଙ୍କ ସମୟରେ ସେଟା ନୋଟିସେବୁଲ ହେଇଥିଲା ସେ ପୋଷ୍ଟଟା, ଯେହେତୁ ସେ ନିଜେ ନିଜେ ବହୁତ ମାନେ ଉଚ୍ଚ କୋଟିର ତାଙ୍କର ଆପ୍ରୋଚ ଥିଲା, ଯୋଉ କନଷ୍ଟିଟ୍ୟୁସନାଲ ନର୍ମସ ବା ଆଇନ କାନୁନ ଯୋଉ ଅଛି ତାକୁ ସେ ଭଲ ଭାବେ ଆନାଲିସିସ୍ କରୁଥିଲେ, ତେଣୁ ସେ ଗୋଟେ ଛାପ ଡେଫିନେଟଲି ଛାଡିକି ଯାଇଛନ୍ତି। ଏବଂ ସେଥିରେ ତାଙ୍କ ସହିତ ଯୋଉମାନେ ତାଙ୍କର ସେଇ ସମୟର ଯୋଉ ଆପ୍ରୋଚକୁ ଦେଖିଛନ୍ତି ସେମାନେ ତାକୁ ମନେ ରଖିଛନ୍ତି ଏବେ ବି, ଯେ ଇଣ୍ଟେଲେକ୍ଚୁଆଲ ଆପ୍ରୋଚ ଥିଲା ସବୁବେଳେ, ଆଉ ପଲିଟିକ୍ସ ବି ସେ ସେଇ ଢଙ୍ଗରେ ମଧ୍ୟ ଦେଖିଥିଲେ। ତେଣୁ ଯେହେତୁ ଏବେ ତାଙ୍କର 81 ବର୍ଷ ହେଇଯାଇଥିଲା ଏବଂ ଅନେକ ଦିନ ଧରିକି ଅସୁସ୍ଥ ଥିଲେ ଏବଂ ଆକ୍ଟିଭ ପଲିଟିକ୍ସ ରୁ ମଧ୍ୟ ନିଜକୁ ଦୂରେଇ ରଖିଥିଲେ, ତେଣୁ ଆଜି ତାଙ୍କ ପୁଅ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ତାଙ୍କ ବାପାଙ୍କର ନିଧନ ହେଇଛି ଏବଂ ସେଟା ବୟସ୍କ ଜନିତ ବା ବାର୍ଦ୍ଧକ୍ୟ ଜନିତ ବୋଲି କୁହାଯାଉଛି। ନିହାତି ଭାବରେ ସୁକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଗୋଟେ ପ୍ରକାର ଚିତ୍ର ଯାହା ସାମ୍ନାକୁ ଆସିଥିଲା, ଲୋକଙ୍କ ସେବା ପାଇଁ ଅନେକ କାମ ସେ କରିଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନରେ ଅନେକ ଛାପ ଛାଡ଼ିଛନ୍ତି, ଯାହା ପରବର୍ତ୍ତୀ ପିଢ଼ି ନିଶ୍ଚିତ ଭାବରେ ସେ ଛାପକୁ ମନେ ରଖିବେ ଏବଂ ଆଗକୁ ବଢ଼ିବାର ଗୋଟେ ସୁଯୋଗ ବା ପ୍ରେରଣା ହିସାବରେ ସେମାନେ ଗ୍ରହଣ କରିବେ। ତେବେ କଟକର ମହାଙ୍ଗାରୁ ମହାଙ୍ଗାକୁ ସେ ନିଜର ଭୂମି ବୋଲି ମାନିଥିଲେ ଏବଂ ସେଠାର ଲୋକମାନଙ୍କୁ ନିଜର କରି ସେ ସେଠାର ଲୋକମାନଙ୍କ ପାଇଁ ହିଁ କାମ କରିଛନ୍ତି। ବାଚସ୍ପତି ତା ସହିତ ପୂର୍ବରୁ ମଧ୍ୟ ଅନେକ ଥର ମନ୍ତ୍ରୀ ରହି ଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପଞ୍ଚାନନ କାରୁଙ୍କୁ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନ୍ଙ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏକ ଦୁଃଖଦ ଖବର, ବାଚସ୍ପତି ଶରତକର ଆଉ ନାହାନ୍ତି, ପୂର୍ବତନ ବାଚସ୍ପତି ଶରତକର ଆଉ ନାହାନ୍ତି, କଣ ରଖିବେ ଆପଣଙ୍କର ପ୍ରତିକ୍ରିୟା? ଓଡ଼ିଶାର ଏକ ଅପୂରଣୀୟ କ୍ଷତି, ରାଜନୈତିକ ଜଗତର ଏକ ସାଂସ୍କୃତିକ ଚେତନାର ମୃତ୍ୟୁ ଘଟିଲା। ରାଜନୈତିକ ଜଗତରେ ବର୍ତ୍ତମାନ ଯେତେବେଳେ ସଂସ୍କୃତି ବିପନ୍ନ ହେଇଯାଇଛି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନଙ୍କର ରାଜନୀତିରେ ଅନୁପସ୍ଥିତି ଦେଖାଦେଇଛି, ସଂଖ୍ୟା କମୁଛି, ସେଇ ସମୟରେ ଏ ଶରତକରଙ୍କ ଭଳିଆ ଜଣେ ଶରଦ ପୁରୁଷ, ଜଣେ ଶାରଦୀୟ ଚେତନାର ସଂସ୍କୃତିର ପୁରୁଷ ବାସ୍ତବିକ ଶରତ ଋତୁରେ ହିଁ ଆମଠାରୁ ବାହୁଡ଼ି ଗଲେ। ଶରତକରଙ୍କ ସହିତ କାମ କରିଛି, ବିଧାୟକ ଭାବରେ ମନ୍ତ୍ରୀ ଥିଲେ ସେ ଏବଂ ପାର୍ଲାମେଣ୍ଟ ମେମ୍ବର ଥିଲେ, ମୁଁ ସ୍ପିକର ଥିଲାବେଳେ ମଧ୍ୟ ମୋର ସୌଭାଗ୍ୟ ଥିଲା ଯେ ତାଙ୍କ ସମୟରେ ମୁଁ କିଛି ସମୟ ପାଇଁ କି ପାର୍ଲାମେଣ୍ଟରେ ଆଫେୟାର୍ସ ମନ୍ତ୍ରୀ ମଧ୍ୟ ଥିଲି। ମୁଁ ସବୁବେଳେ ଦେଖିଛି ଅତ୍ୟନ୍ତ ଧୀର ସ୍ଥିର, ଧୀ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଏକ ବ୍ୟକ୍ତିତ୍ୱ, ଏବଂ ସେଇଥିପାଇଁ ଅନେକ ରାଜନୈତିକ ଦୁର୍ଘଟଣା ବା ରାଜନୈତିକ ଅବ୍ୟବସ୍ଥାରୁ ଏଡ଼େଇ ଯିବା ପାଇଁ କି ବା ତାକୁ ସେଥିରୁ ସମ୍ମୁଖୀନ ହେଲା ବେଳେ ସେଥିରୁ ରକ୍ଷା ପାଇଯିବା ପାଇଁ କି ସେ ଅନେକ ଭାବରେ ସହାୟକ ହେଉଥିଲେ। ଗୃହ ପରିଚାଳନା ବେଳେ ମୁଁ ତାଙ୍କର ଠାରୁ ସେ କୌଶଳଟି ଅନେକ ଭାବରେ ଶିକ୍ଷା କରୁଥିଲି, ଦେଖୁଥିଲି ତାଙ୍କ ପାଖରେ। ସେ ଭାରତବର୍ଷରେ ସବୁଠାରୁ ଏକ କନିଷ୍ଠତମ କଂଗ୍ରେସ ରାଜନେତା ଭାବରେ ଥିଲେ, ଏଆଇସିସିର ମେମ୍ବର ଥିଲେ ଯେତେବେଳେ ତାଙ୍କୁ ମାତ୍ର 25-26 ବର୍ଷ ହେଇଥିଲା। ସେ ଆସି ଜଏନ୍ କରିଥିଲେ କଂଗ୍ରେସରେ ଏବଂ ତାପରେ ପରେ ଏଆଇସିସିର ମେମ୍ବର ମଧ୍ୟ ହେଇଥିଲେ। ବିଜୁବାବୁଙ୍କର ଅତ୍ୟନ୍ତ ଖୁବ୍ ଘନିଷ୍ଠ ଥିଲେ ସେ, ଏଇଥିପାଇଁ ଯେ ଖୁବ୍ ଭଲ ବକ୍ତା ଥିଲେ। ତାଙ୍କ ଭଳି ଜଣେ ଉନ୍ନତମାନର ଉଚ୍ଚ ଶ୍ରେଣୀର ଉଚ୍ଚ ବର୍ଗର ବକ୍ତା ରାଜନୀତି କ୍ଷେତ୍ରରେ ଆଉ ମିଳିବେ ନାହିଁ। ଯେଉଁପରି ଭାବରେ 3 ଦଶନ୍ଧି ଧରି ସେ ଆଚ୍ଛାଦିତ କରିକି ରଖିଥିଲେ ରାଜନୈତିକ ଜଗତକୁ, ସେମିତି ଆଚ୍ଛାଦିତ କରିକି ରଖିଲା ଭଳି ବ୍ୟକ୍ତି ଆଉ ନାହାନ୍ତି। ଓଡ଼ିଶାର ସଂସ୍କୃତି ସାହିତ୍ୟ ଜଗତରେ ତାଙ୍କ ପରିବାର ରଜତ ବାବୁ ବଡ଼ ଭାଇଙ୍କର ତ ଅବଦାନ ଅଛି, ଆଉ ଭଗବାନ ତାଙ୍କୁ ଜଗନ୍ନାଥ ନିଶ୍ଚୟ କୃପା କରିବେ। ତାଙ୍କର ଏଇ ବିୟୋଗରେ, ସାନ ଭାଇର ଏଇ ବିୟୋଗରେ ସେ ନିଶ୍ଚୟ ଭାଙ୍ଗି ପଡ଼ିଥିବେ। ରଜତ ବାବୁ ଏବଂ ଶରତ ବାବୁଙ୍କର ସମସ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ନିଶ୍ଚୟ କରିବେ, କାରଣ ଜଗନ୍ନାଥ ପ୍ରାଣ ଥିଲେ ଶରତ ବାବୁ, ଏବଂ ଅନେକ ଭାବରେ ଜଗନ୍ନାଥ ସଂସ୍କୃତି ସାହିତ୍ୟ ଉପରେ ତାଙ୍କର ବିଶଦ ଆଲୋଚନା ମଧ୍ୟ କରୁଥିଲେ। ମୁଁ ତାଙ୍କ ସାଙ୍ଗରେ ଅନେକ ସଭା ସମିତିକୁ ବି ଯାଇଛି ତାଙ୍କର, ଏବଂ ପିଲାବେଳେ ମଧ୍ୟ ଆମେ ଯେତେବେଳେ ଶରତ ବାବୁଙ୍କର ଏବଂ ରଜତ ବାବୁଙ୍କର ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ତାଙ୍କ ସହିତ ବେଶ ଜଡିତ ଥିଲେ ଏବଂ ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଥିଲେ। ଆପଣଙ୍କର କହିବା କଥା ଯେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ରାଜନୈତିକ ଜୀବନରେ ଆପଣ ଆଉ ଦେଖିବାକୁ ପାଇବେ ନାହିଁ, ପୂର୍ବତନ ବାଚସ୍ପତି ଶରତକରଙ୍କ ଦେହାନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନ୍ଙ୍କୁ ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ବାଚସ୍ପତି ଶରତକରଙ୍କ ଦେହାନ୍ତକୁ ନେଇ।